ହେ ଭଗବାନ, କି ଦିନ ଆଇଲା ଲୋ ମା! କୁଆଡ଼େ ଗୋଟେ ଯାଇକି ଆସିଲା ବେଳକୁ ମଥାରୁ ପୁରା ଝାଁ ମରିଯାଉଛି। କ'ଣ କରିବୁ କହ? ଏ କି ବାଡ଼ିପୋଡ଼ା କରୁଣା ରୋଗ ଆଇଲା ଯେ ଏ ତା ଔଷଧ ନେବା ନାଗି ଯାଇକିରି ସେ ଡାକ୍ତରଖାନାର ନାଇନି ନଗେଇକି ଠିଆ ହେଇ ହେଇ 3 ଦିନ ହେଲା ଠିଆ ହେଇ ହେଇ ଆଇଲିଣି, ତଥାପି ମୋତେ ମିଳେ। କିଏ ଗୋଟେ ଫୋନ୍ କଲାଣି। ହ୍ୟାଲୋ। ହ୍ୟାଲୋ। ନମସ୍କାର ଆଜ୍ଞା, କିଏ କହୁଥିଲେ? ଆପଣ ସରସ୍ୱତୀ ବାରିକ କହୁଛନ୍ତି? ଆଜ୍ଞା, ହଁ, ସରସ୍ୱତୀ ବାରିକ କହୁଛି। ଆଜ୍ଞା, ମୁଁ ଭୁବନେଶ୍ୱରରୁ ଟିକାଦାନ କେନ୍ଦ୍ରର ରେଜିଷ୍ଟ୍ରେସନ ଅଫିସରୁ କହୁଛି। ଆଜ୍ଞା, କୁହନ୍ତୁ ଆଜ୍ଞା। ଆପଣ ଟିକା ନେଇଯାଇଛନ୍ତି? ନାଇଁ ବୋ ସାରେ, 3 ଦିନ ହେଲା ସେ ଡାକ୍ତରଖାନାରୁ ଯାଇକି ନାଇନିର ଠିଆ ହେଇଯାଉଛି, ମୋ ନମ୍ବର ପଡ଼ୁନାହିଁ, ଆଉ କେମିତି ନେମି ଯେ? ହଉ, ଠିକ ଅଛି, ଆମେ ଏଠୁ ଅନଲାଇନରେ ରେଜିଷ୍ଟ୍ରେସନ କରିଦେବୁ। ଯାହାଫଳରେ ଆପଣ ଯିବେ ଆଉ ସିଧା ଟିକା ନେଇକି ଆସିବେ। ଆପଣଙ୍କ ଆଧାର ନମ୍ବର କହିବେ? କାଲି କାଲି ହେଇଯିବ ନା? ହଁ, କାଲି ହେଇଯିବ। ଆପଣ ଆଧାର ନମ୍ବର କୁହନ୍ତୁ, ଆମେ ସେଠିକି ଅଫିସକୁ ପଠେଇଦେବୁ। ଏଇ ଆଧାର କାର୍ଡ଼ ଉପରେ ଯେ ନମ୍ବରଟା ଲେଖା ହେଇଛି, ସେଇଟା? ଆଜ୍ଞା। ହଉ ଲୋ ମା, କହୁଛି ର। ଯାହା ହଉ ମୋର ହେଇଯିବ, ଯାହା ହଉ କାଲିକି ଶୀଘ୍ର ପଳେଇ ଆସିମି। ମୋ ନମ୍ବର ହେଲା 9 9 9 9। 630 630। 46 46। 32 32। 102। 102। ହଁ। ଆଚ୍ଛା, ନା ସରସ୍ୱତୀ ବାରିକ? ଆଜ୍ଞା, ମୋ ନାଁ ସରସ୍ୱତୀ ବାରିକ, ମୋ ବାପ ଘର ଦେଇଥିଲେ। ଆଜ୍ଞା, ଧନ୍ୟବାଦ। ଆଉ ଆପଣଙ୍କୁ କିଛି ଅସୁବିଧା ହବନି। ଯଦି ବି କୌଣସି ଅସୁବିଧା ହୁଏ, ତାହେଲେ ଆପଣ ଯାଇ କେନ୍ଦ୍ରରେ କହିବେ, ଆପଣ ଯୋଉ ଟିକାଦାନ କେନ୍ଦ୍ରରେ କହିବେ କି ଆପଣଙ୍କ ରେଜିଷ୍ଟ୍ରେସନ ହେଇସାରିଛି ବୋଲି, ଆପଣଙ୍କୁ ନିଶ୍ଚିତ ଭାବରେ ସେଠି ଟିକା ମିଳିଯିବ। କାଲି ଗଲେ ଦେଇଦେବେ ମତେ ଟୀକା? ଆଜ୍ଞା। ହଉ, ମୁଁ 3 ଦିନ ହେଲା ଖରା ଠିଆ ହେଇ ଆସିକି ମୋ ଝାଁ ମରିଗଲାଣି। ସେଠି ଯାଇକି ଖରାର ନାଇନିର ଠିଆ ହେବୁ, ଫେରି ଆସିକି ଏଠି କାମ କରିବୁ, ଘର କାମ, ଏଣେ ଶାଶୁ ଖୁଣ୍ଟା ଦବ କେତେ। ମୋ ମା, କାଲିକି ମିଳିଯିବ ଲୋ କରୁଣା ରୋଗ। ଶୁଣନ୍ତୁ, ସରକାରଙ୍କ ତରଫରୁ ଆପଣମାନଙ୍କ ସୁବିଧା ପାଇଁ ଏ ରେଜିଷ୍ଟ୍ରେସନ କେନ୍ଦ୍ର ଖୋଲା ହେଇଛି, ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜ୍ଞା, ନମସ୍କାର ଆଜ୍ଞା। ଧନ୍ୟବାଦ। କ'ଣ ଗୋଟେ ମେସେଜ ଆଇଲା, ଡିବିଟି ଫର୍ମ। ଲୋ, ମରିଗନି ଲୋ, ମୋ ଆକାଉଣ୍ଟରୁ ପଇସା କଟିଗଲା ଲୋ। ଲୋ, 20,000 ଟଙ୍କା ଥିଲା ଲୋ, ୟା ବାପା ପଠେଇଥିଲେ ଲୋ। କ'ଣ କହୁଛୁ? ପଳେଇଲା ଲୋ, ପଳେଇଲା ଲୋ, ପଇସା ଗୁଡ଼ା ସବୁ କାଢି ନେଇଗଲେ ଏ ଝାଡ଼ା ମତିଆ ଦଳ ଲୋ। ମୋତେ ଆଧାର ନମ୍ବର ମାଗିଲେ ମୋ ଏ ଭିଡ଼ିଓ କେବଳ ଆପଣମାନଙ୍କୁ ସଚେତନ କରାଇବା ପାଇଁ। ଧ୍ୟାନ ଦିଅନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନହେଲେ ଆପଣଙ୍କ ସହ ବି ଏମିତି ହେଇପାରେ। ନିଜର ଡାଟା ଆପଣ କାହାକୁ ବି, କାହା ସହିତ ବି ସେୟାର କରନ୍ତୁନି। କେହି ବି ଅଜଣା ବ୍ୟକ୍ତି ଆପଣଙ୍କୁ ଫୋନ୍ କରି ଆଧାର କାର୍ଡ଼ ନମ୍ବର କି କୌଣସି ନମ୍ବର ମାଗିଲେ ଆପଣ ତାଙ୍କ ସହ ସେୟାର କରନ୍ତୁନି, ନହେଲେ ଏଇଭଳି ଅସୁବିଧାରେ ପଡ଼ିବାକୁ ପଡ଼ିବ।